Guys, welcome to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆମ ଘରେ କ'ଣ କ'ଣ ହେଉଛି, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆମ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କେଉଁଠିକି ଯାଇଥିଲି, ମୁଁ କେଉଁଠୁ ମୋ ଡ୍ରେସ୍ ଆଣିଲି, ଏସବୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଚାଲନ୍ତୁ, ମୁଁ ଦେଖେଇବି ଆମ ଘରେ ଆଜି କ'ଣ କ'ଣ ହେଉଛି ପ୍ରଥମାଷ୍ଟମୀରେ। ଚାଲନ୍ତୁ, ଆଉ ଗୋଟେ ଗୋଟେ ୱାନ୍ ମିନିଟ୍, ମୁଁ ଆପଣଙ୍କୁ ଦେଖେଇବି ଗୋଟେ ନୂଆ ଜିନିଷ। ଚାଲନ୍ତୁ, ଦେଖନ୍ତୁ କ'ଣଟା। ଇଏ ହେଉଛି ନୂଆ ଫୁଲ ଫୁଟିଛି ଆମ ଘରେ। ତାକୁ ତ ଆପଣ ଜାଣିଥିବେ କି ଫୁଲ। ପ୍ରଥମ ଥର ପାଇଁ ଫୁଟିଛି, ସେଥିପାଇଁ ମୁଁ କହିଲି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି କେମିତି ହେଇଛି। ଦେଖନ୍ତୁ ଗାଇସ୍, ଇଏ ହେଉଛି ମୋ ନୂଆ ଡ୍ରେସ୍। ନୂଆ ଡ୍ରେସ୍ ସହିତ ଆଉ କ'ଣ କ'ଣ ସବୁ ନୂଆ ଅଷ୍ଟମୀରେ ଲାଗେ, ସେସବୁ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଇଏ ତ ଥିଲା ବଡ଼ ଛୁଆମାନଙ୍କର ଅଷ୍ଟମୀ। ଆଉ ଛୋଟ ଛୁଆମାନଙ୍କର, I mean, ପ୍ରଥମାଷ୍ଟମୀରେ ତ ବଡ଼ମାନଙ୍କର କି ଖୁସି, ସାନମାନଙ୍କର କି ଦୁଃଖ, ସେ କହିଲେ ନ ସରେ। ଯେମିତି ମୋ ଭାଇ କହୁଛି, ମୋର କେନେ ହେବନି, ମୋର କେନେ ନୂଆ ଡ୍ରେସ୍ ଆସିବନି, ମୋତେ ଚଲ ଏବେ ମୋତେ ଗୋଟେ ନୂଆ ଡ୍ରେସ୍ ଆଣିକି ଦିଅ। ତା ଦୁଃଖ କହିଲେ ନ ସରେ। ତାକୁ କୁହାହେଲା, ତୋର କିଛି ଦିନ ପରେ ପୁରା ବର୍ଥଡ଼େରେ ନୂଆ ଡ୍ରେସ୍ ଆସିଥିଲା। ଇଏ ହେଉଛନ୍ତି ମୋ କାକି, ପୂଜା କରୁଛନ୍ତି, କାହିଁକି ନା ମମି ପୂଜା କରିଲାନି, ତ ସେଥିପାଇଁ କାକି ପୂଜା କରୁଛନ୍ତି। ଇଏ ଦେଖିଥିବେ ଆମ ଠାକୁର। ଇଏ ହେଉଛି ଆମ ଠାକୁର ଲକ୍ଷ୍ମୀ ଘର। ଦେଖୁଥିବେ କାକି କେମିତି ପୂଜା କରୁଛନ୍ତି। ସବୁ ଆମ ଡ୍ରେସ୍ ଠାକୁର ପାଖରେ ଲାଗିବ। ଇଏ ହେଉଛି ବାବା ସାର୍, ସେ ଦୁଇ ତିନି ଭଉଣୀଙ୍କ ଡ୍ରେସ୍। ଦେଖୁଥିବେ, ଏଇଠି କୁନି ଭଉଣୀ କାକିଙ୍କୁ ହେଲ୍ପ କରୁଛି ସବୁ କାମରେ। ଏହାକୁ ଦେଖୁଥିବେ କେମିତି ହସୁଛି ଛୁଇଁ। ମୁଁ ବନ୍ଧାପନା ହେଇସାରିଥିଲି, ଭିଡ଼ିଓରେ ମୁଁ ଦେଖେଇ ପାରିନଥିଲି। ଏବେ ଦେଖୁଥିବେ ମୋ ଭଉଣୀକୁ କେମିତି କାକି ବନ୍ଦାପନା କରୁଛନ୍ତି। ମୁଁ ବି ହେଇସାରିଛି। ଏବେ ଆମେ ଠାକୁର ପାଖରେ ଜୁହାରି ହେବା, ତାପରେ ବଡ଼ମାନଙ୍କର ସବୁ ଆଶୀର୍ବାଦ ନେବା। ଆଉ ଡ୍ରେସ୍ଟା କେମିତି ହେଇଛି, କମେଣ୍ଟ ମାଧ୍ୟମରେ କହିବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ମୁଁ ବି ଡ୍ରେସ୍ଟି କେଉଁଠିକି ଯାଇ ଆଣିଥିଲି। ଆମ ଜଳେଶ୍ୱର ଫେମସ୍ ଲାଇଫଷ୍ଟାଇଲ୍। ମୁଁ ପ୍ରାୟ ସବୁ ଡ୍ରେସ୍ ସେଇଠୁ ଆଣେ। ପ୍ରଥମରୁ ହିଁ ସେଇଠୁ ସବୁ ମୁଁ ଡ୍ରେସ୍ ଆଣେ। ଇଏ ଦେଖୁଥିବେ ମୋ କୁନି ଭଉଣୀ ଡ୍ରେସ୍। ଡ୍ରେସ୍ଟା କେମିତି ହେଇଛି, କମେଣ୍ଟ ମାଧ୍ୟମରେ କହିବେ। ତୁ ଭଲ ଖାଲି ହେଇଛି ନା? ପୋଲିସ ଖା ମେଣ୍ଢା। କେମିତି ହେଉଛି ସିଏ। ସିଏ ହେଉଛି ଲାଇଫଷ୍ଟାଇଲ୍। ଏଇଠୁ ମୁଁ ସବୁଦିନ ମୋ ଡ୍ରେସ୍ ନିଏ। ହେଉଛି ଜଳେଶ୍ୱର ଫେମସ୍ ଦୋକାନ। ଭିତରକୁ ପଶୁ ପଶୁ ଦେଖୁଥିବେ କେମିତି ସୁନ୍ଦର ସୁନ୍ଦର ଲେହେଙ୍ଗା। ବ୍ରାଇଡ଼କୁ କେମିତି ସୁନ୍ଦର ମାନିବ। ଏବେ ତ ଆମ ଜରୁରତ ନାହିଁ, ତ ଏବେ ଆମେ ନେବାନି। ଏଇଠୁ ମୋ ଡ୍ରେସ୍ଟା ଟଙ୍ଗା ହେଇଥିଲା, ନେଇ ସାରିଲେ। ଏବେ ଆମେ ଯିବା ଘରକୁ। ଚାଲନ୍ତୁ ଗାଇସ୍, ଇଏ କେଉଁ ଜାଗା ଜଳେଶ୍ୱର, ଯିଏ ମୋ ଭିଡ଼ିଓରେ ଦେଖୁଥିବେ ସିଏ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖୁଥିବେ ଏଇଟା କେଉଁ ଜାଗା। ଇଏ ହେଉଛି ଆମ ଜଳେଶ୍ୱର ଫେମସ୍ ଲୁଗା ଦୋକାନ, ରାଜହଂସ ଲୁଗା ଦୋକାନ। ଦେଖୁଥିବେ କେତେ ଖରା ହେଇଛି। ବହୁତ ଖରା ହେଇଥିଲା, କାହିଁକିନା ଆମେ ଖରାବେଳେ ଯାଇଥିଲୁ। କାହିଁକିନା ସନ୍ଧ୍ୟାବେଳେ ଗଲେ ବହୁତ ଭିଡ଼ ହୁଏ ଦୋକାନ, ସେଥିପାଇଁ ଆମେ ଖରାବେଳେ ଯାଇଥିଲୁ। ଦେଖୁଥିବେ ହାତ ପାତ କେମିତି ଟାଇନ୍ ହେଇଗଲାନି। ଚାଲନ୍ତୁ, ଏବେ ଯିବା ଆମେ ଘରକୁ। ଆଉ ମୋ ମନ ତ ବହୁତ ଖୁସି। ଇଏ ଦେଖୁଥିବେ ଗୋଟେ ଗ୍ରୋସରୀ ଦୋକାନ। ମୁଁ ବହୁତ ସୁନ୍ଦର ସୁନ୍ଦର ଫୁଲ ଦେଇ ରଖିପାରିଲିନି। ମୁଁ କହିଲି ଗୋଟେ ଭିଡ଼ିଓ ବନେଇବା। ଚାଲନ୍ତୁ।